ମୁଁ କୁଞ୍ଜ ବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବିଏମ୍ ଲର୍ଣ୍ଣିଂକୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ବହି ବଦଳିଥିବା ଯେଉଁ ପାଠ ଅଛି ତାର ଗୋଟେ ପୋଏଟ୍ରି ଫ୍ଲାୱାର ସ୍କୁଲ ପଢ଼ିବା। ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଓಂ ଗଂ ଗଣପତୟ ନମଃ ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭ କରିସ୍ୟାମି ସିଦ୍ଧି ଭବତୁ ମେ ସଦା। ଗଣେଶ ଓ ସରସ୍ୱତୀଙ୍କ ନାଁ ନେଇ ଆମେ ପାଠ ଆରମ୍ଭ କରିବା। ଦ ଫ୍ଲାୱାର ସ୍କୁଲ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ଲିଡ୍ ଇନ୍ ଦେଖିବା। ଲିଡ୍ ଇନ୍ ଦେଖିଲା ଫ୍ଲାୱାର ଆର୍ ବ୍ୟୁଟିଫୁଲ୍ କ୍ରିଏସନ୍ ଅଫ୍ ଗଡ୍। ଏ ଯେଉଁ କ୍ରିଏସନ୍ ଅର୍ଥ ସୃଷ୍ଟି। ଫୁଲ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟି। ୱି ଏନ୍ଜୟ ଦେୟାର ବ୍ୟୁଟି। ଆମେ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ। ସ୍ମେଲ୍ ଦେୟାର ଫ୍ରାଗ୍ରାନ୍ସ ଆଣ୍ଡ ରିଫ୍ରେଶ୍ ଆୱାର ମାଇଣ୍ଡ। ଫ୍ରାଗ୍ରାନ୍ସ ସୁବାସିତ, ରିଫ୍ରେଶ୍ ଅର୍ଥ ଆମ ମନକୁ ପ୍ରଫୁଲ୍ଲିତ କରୁ। ଏହାର ଅର୍ଥ କ'ଣ ହେଲା ନା ଫ୍ଲାୱାର ଆର୍ ବ୍ୟୁଟିଫୁଲ୍ କ୍ରିଏସନ୍ ଅଫ୍ ଗଡ୍। ଫୁଲ ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟି। ୱି ଏନ୍ଜୟ ଦେୟାର ବ୍ୟୁଟି, ସ୍ମେଲ୍ ଦେୟାର ଫ୍ରାଗ୍ରାନ୍ସ ଟୁ ରିଫ୍ରେଶ୍ ଆୱାର ମାଇଣ୍ଡ। ଆମେ ତା ସୌନ୍ଦର୍ଯ୍ୟକୁ ଉପଭୋଗ କରୁ। ତାର ସୁବାସିତ ବାସ୍ନାରେ ଆମ ମନ ପ୍ରଫୁଲ୍ଲିତ ହୋଇଥାଏ। ତାପରେ ଲେଖିଲେ ବଟ୍ ଡୁ ୟୁ ନୋ ଦେ ଅଲସୋ ଗୋ ଟୁ ସ୍କୁଲ। ତମେ ଜାଣିଛ କି ସେମାନେ ମଧ୍ୟ ସ୍କୁଲ ଯାଆନ୍ତି। ୱେର୍ ଇଜ୍ ଦେୟାର ସ୍କୁଲ। ତାଙ୍କ ସ୍କୁଲ କେଉଁଠି? ହୁ ଟିଚ୍ ଦେମ୍। ତାଙ୍କୁ କିଏ ପଢ଼ାଏ? ଡୁ ଦେ ହାଭ୍ ଫୁଲ୍ ଅଫ୍ ଫ୍ରିଡ଼ମ୍। ତାଙ୍କର ପୁରାପୁରି ସ୍ୱାଧୀନ ଅଛି କି? ସ୍କୁଲରେ ପୁରାପୁରି ସ୍ୱାଧୀନ କି? ଏଟ୍ ଦ ସ୍କୁଲ ହାଭ୍ ସମ୍ ରେଷ୍ଟ୍ରିକେସନ୍। ତାଙ୍କର କିଛି ନୀତି ନିୟମ ବା ଆକଟ ରହିଛି କି? ଡୁ ଦେ ହାଭ୍ ହୋଲିଡେ। ତାଙ୍କର ଛୁଟି ଅଛି କି? ତମର ଯେମିତି ଖରା ଛୁଟି ହେଉଛି, ଏପ୍ରିଲ ମେ ଛୁଟି ହେଉଛି, ଜୁନରେ ଖୋଲୁଛି, ତାଙ୍କର ସେମିତି ଛୁଟି ହେଉଛି କି? ବର୍ତ୍ତମାନ ଆମେ ଦେଖିବା। ଫାର୍ଷ୍ଟ ଷ୍ଟାଞ୍ଜା ଦେଖିବା। ଦ ଷ୍ଟ୍ରଙ୍ଗ କ୍ଲାଉଡ ରମ୍ବଲ ଇନ୍ ଦ ସ୍କାଏ ଆଣ୍ଡ ଜୁନ୍ ସାୱାର କମ୍ ଡାଉନ୍। ଏଠି ଲେଖିଲା ଷ୍ଟ୍ରଙ୍ଗ କ୍ଲାଉଡ। ଷ୍ଟ୍ରଙ୍ଗ କ୍ଲାଉଡ ମେଘ, ରମ୍ବଲ୍ସ ଘଡ଼ଘଡ଼ ଶବ୍ଦ କରିବା, ମେଘର ଶବ୍ଦ। ଜୁନ୍ ସାୱାର, ସାୱାର କହିଲେ ତୁମେ ଜାଣିଛ ଝିପିଝିପି ବର୍ଷା ପଡ଼ିବା। ଧୀରେ ଧୀରେ ଝିପିଝିପି ବର୍ଷା ପଡ଼ିଲେ ସେଟାକୁ ସାୱାର କହୁଛନ୍ତି। ତୁମ ବାଥରୁମ୍ରେ ସାୱାର ଲାଗିଛ, ସେ ସାୱାର କେମିତି ପାଣି ଝିପିଝିପି ପଡ଼ୁଛି। ଧୀରେ ଧୀରେ ବର୍ଷା ହେବା ବା ଝିପିଝିପି ବର୍ଷା ହେବାକୁ ସାୱାର କହନ୍ତି। ଜୋରରେ ବର୍ଷା ହେବାକୁ ହେଭି ରନ୍ କହନ୍ତି। ବର୍ତ୍ତମାନ ଆମେ ସେ ଦିଧାଡ଼ି ଦେଖିବା। ଦ ଷ୍ଟ୍ରଙ୍ଗ କ୍ଲାଉଡ୍ସ ରମ୍ବଲ। ଯେତେବେଳେ ଆକାଶରେ ମେଘର ଘଡ଼ଘଡ଼ ଶବ୍ଦ ଶୁଭିଥାଏ। ଆଣ୍ଡ ଜୁନ୍ ସାୱାର କମ୍ ଡାଉନ୍। ଜୁନ୍ ମାସର ମୌସୁମୀ ଆସିଥାଏ। ଅର୍ଥାତ୍ ସିଏ କହିଲା ଯେତେବେଳେ ଆକାଶରେ ଷ୍ଟ୍ରଙ୍ଗ କ୍ଲାଉଡ୍ ମେଘମାନେ ରମ୍ବଲ ଘଡ଼ଘଡ଼ ଶବ୍ଦ କରନ୍ତି ଇନ୍ ଦ ସ୍କାଏ ଆକାଶରେ, ଦ ଜୁନ୍ ସାୱାର କମ୍ ଜୁନ୍ ମାସରେ ମୌସୁମୀ ଆସେ। ବର୍ତ୍ତମାନ ଜୁନ୍ ମାସ ଚାଲିଛି, 1, 2 ଆଡ଼େ କେରଳରେ ପହଞ୍ଚିବ ବୋଲି ନ୍ୟୁଜ୍ରେ କହିସାରିଲେଣି। ତେଣୁକରି ମୌସୁମୀ ବାୟୁ ଆସୁଛି। ତାପରେ ଦେଖିବା the moist wind comes marching over had to blow its bagpipers among the bamboos. The strong east wind come marching. ଏଠି ଦେଖ ଗୋଟେ ୱାର୍ଡ଼ ଅଛି ମୋଇଷ୍ଟ। ମୋଇଷ୍ଟ ଅର୍ଥ ଆର୍ଦ୍ର ପବନ ବା ଓଦାଳିଆ ପବନ। ଇଷ୍ଟ ୱିଣ୍ଡ କମ୍ ମାର୍ଚିଂ, ମାର୍ଚିଂ ଅର୍ଥ ଆଗକୁ ଆସିବା। ହାର୍ଥର ଅର୍ଥ କ'ଣ? ଖୋଲା ପଡ଼ିଆ ବା ପତିତ ଜମି, ଯେଉଁ ଜମିରେ ଚାଷ ହୋଇନଥିବ। ବ୍ଲୋ ଅର୍ଥ ବୋହିବା। ଇଏ ହେଉଛି ବେକ୍ ପାଇପ୍ସ। ବେକ୍ ପାଇପ୍ସ ଅଛି ଗୋଟେ ଯନ୍ତ୍ର, ପବନରେ ବାଜୁଥିବା ଗୋଟେ ଯନ୍ତ୍ର। ଏମଙ୍ଗ ଦ ବାମ୍ବୋ, ବାମ୍ବୋ ଅର୍ଥ ବାଉଁଶ ବଣ। ବର୍ତ୍ତମାନ ଆମେ ଦେଖିବା ଦ ମୋଇଷ୍ଟ ୱିଣ୍ଡ କମ୍ ମାର୍ଚିଂ ଓଭର ଦ ହାର୍ଥ। ଅର୍ଥାତ୍ କ'ଣ କହିଲା ନା ପୂର୍ବ ଦିଗରୁ ଆର୍ଦ୍ର ପବନ ବା ଓଦାଳିଆ ପବନ ଖୋଲା ପଡ଼ିଆ ଦେଇ ବହି ଆସେ। ବ୍ଲୋ
ଇଟ୍ ବ୍ୟାକପାଇସ୍ ଏମଙ୍ଗ ଦ ବାମ୍ବୋସ୍। ଯେତେବେଳେ ଏ ପବନ ବାଉଁଶ ବଣ ଦେଇ ଅତିକ୍ରମ କରେ ଏହା ବ୍ୟାକପାଇପ୍ସ ବାଦ୍ୟଯନ୍ତ୍ରର ସ୍ୱର ସୃଷ୍ଟି କରେ। ଆରେ ବ୍ୟାକପାଇପ୍ସର ଅର୍ଥ କ'ଣ ଜାଣିଛ? ବ୍ୟାକପାଇପ୍ସ ଇଏ ଗୋଟେ ପ୍ରକାର ବାଦ୍ୟଯନ୍ତ୍ର। ମୁଁ ତୁମକୁ ଯଦି ସାହିତ୍ୟିକ ଭାବରେ କହିବି ମୁଖ ଦ୍ୱାରା ବାଜୁଥିବା ଗୋଟେ ବାଦ୍ୟଯନ୍ତ୍ର। ବୁଝା ପଡ଼ିଲା କି? ଆରେ ମୁଖ ଦ୍ୱାରା କ'ଣ ବାଜୁଛି? ତୁରୀ, ମହୁରୀ ନା ଯାତ୍ରା ପାଇଁ ଗାଡ଼ି? ସେଇଟା ନାହିଁ। ବ୍ୟାକ୍ ପାଇପର୍ସ ଯଦି କହିବି ବାଦ୍ୟଯନ୍ତ୍ର ବୋଲେ କି ପ୍ରକାର ବାଦ୍ୟଯନ୍ତ୍ର? ତବଲା ନା ଢୋଲ ନା କ'ଣ? ନାଇଁ, ଇଏ ହେଉଛି ବ୍ୟାକ୍ ପାଇପର୍ସ ଗୋଟେ ଅଲଗା ପ୍ରକାର ଯନ୍ତ୍ର। ତୁମେ ଦେଖିଥିବ ଟିଭିରେ ବ୍ୟାକ୍ ପାଇପର୍ସ କ୍ଲବ୍ ସୋଡ଼ାର ଆଡ଼ଭାର୍ଟାଇଜ୍ ଦେଉଛି, ଗୋଟେ ଲୋକଟା ସ୍କର୍ଟ ପରିକା ପିନ୍ଧିକି ବଜେଇ ଥାଉଛି ସେ ଯନ୍ତ୍ର। ତୁମେ ଜାଣିପାରୁନ? ହଉ ଠିକ୍ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏ ଚିତ୍ରଟା ହେଉଛି ବ୍ୟାକ୍ ପାଇପ୍ସ। ବୁଝା ପଡ଼ିଲା? ମୁଁ ତୁମକୁ ସାହିତ୍ୟିକ ୱାର୍ଡ଼ରେ କହିଲି, ବୁଝା ପଡ଼ିଲାନି। ବାଦ୍ୟଯନ୍ତ୍ର କହିଲି, ବୁଝା ପଡ଼ିଲାନି। ଏ ଚିତ୍ର ଦେଖିକି ତୁମେ ବୁଝିପାରୁଥିବ। ହେଲା, ଏମଙ୍ଗ ଦ ବାମ୍ବୋସ୍, ବାଉଁଶ ବଣ। କ'ଣ କହିଲା ନା ଯେତେବେଳେ ଏ ପବନ ବାଉଁଶ ବଣ ଦେଇ ଅତିକ୍ରମ କରେ ଏହା ବ୍ୟାକ୍ ପାଇପ୍ସ ବାଦ୍ୟଯନ୍ତ୍ରର ସ୍ୱର ସୃଷ୍ଟି କରେ। ଏଥର ବୁଝା ପଡ଼ିଲା? ଠିକ୍ ଅଛି, ନେକ୍ସଟକୁ ଯିବା। The crowd of flowers come out of a sudden, nobody know where, and dance upon the grass in wildly glee. এইটার কইলা ক্রাউড, ক্রাউড অর্থ দল বা বহুত সংখ্যক। সডন, সডন অর্থ হঠাৎ বা সাঙ্গে সাঙ্গে। Nobody knows where they dance upon in the grass in wildly glee, ଅମାନିଆ ଖୁସି, ଯେଉଁ ଖୁସି ମନ ମାନିବନି ପୁରା। ଦେଖିବା ଏଠାରେ କ'ଣ ରହିଛି? ଦ କ୍ଲାଉଡ୍ ଅଫ୍ ଫ୍ଲାୱାର୍ସ କମ୍ ଆଉଟ୍ ଏ ସଡନ୍, ହଠାତ୍ ବହୁ ସଂଖ୍ୟାର ଫୁଲ ଗୁଡ଼ିକ ବାହାରି ଆସନ୍ତି। ନୋ ବଡି ନୋଜ୍ ହ୍ୱେର୍, କେହି ଜାଣିନଥାନ୍ତି ଯେ ହଠାତ୍ ଫୁଲ ଗୁଡ଼ିକ କେଉଁଠାରୁ ବାହାରି ଆସନ୍ତି। ଆଣ୍ଡ ଡ୍ୟାନ୍ସ ଅପନ୍ ଦ ଗ୍ରାସ୍ ଇନ୍ ୱାଇଲ୍ଡ ଗ୍ଲି, ଘାସରେ ଅମାନିଆ ଖୁସି ହୋଇ ସେମାନେ ନାଚ କରନ୍ତି। ଦେଖ ଏଠି ଲେଖା ହେଇଛି ୱାଇଲ୍ଡଲି ଗ୍ଲିସ୍, ଖୁସି ମନରେ ନାଚିବା। ୱାଇଲ୍ଡଲି ଗ୍ଲି ଅର୍ଥ କ'ଣ? ୱାଇଲ୍ଡର ପ୍ରକୃତ ଅର୍ଥ ହେଉଛି ୱାଇଲ୍ଡର ଜଙ୍ଗଲି, କିନ୍ତୁ ଏଇଟାରେ ଜଙ୍ଗଲି ହେବନି, ଅମାନିଆ ଖୁସି, ଯେଉଁ ଖୁସିରେ କିଛି ପ୍ରତିବନ୍ଧକ ନଥାଉଛି। ତୁମେ ଦେଖିଥିବ ଷ୍ଟେଜ୍ରେ ଯେଉଁଗୁଡ଼ିକ ପରଫର୍ମାନ୍ସ କରାଯାଏ ଗୋଟେ ସିକ୍ୱେନ୍ସରେ ତା'ର ତାଳମେଳ ଥାଏ, କିନ୍ତୁ ୱାଇଲ୍ଡଲି ଗ୍ଲି ଅର୍ଥ ୱାଇଲ୍ଡଲି ଡ୍ୟାନ୍ସ ଅର୍ଥ ସେ ତାଳମେଳ ନଥାଏ। ଷ୍ଟେଜ୍ରେ ନାଚିବା ଅଲଗା, କେମିତି ତା'ର ସ୍ୱର ତାଳ ଧରିକି ଷ୍ଟେପ୍ ବାଇ ନାଚ ହୁଏ, କିନ୍ତୁ ବାହାଘର ପ୍ରସେସନରେ ନାଚିବା ସେଇଟା ହେଉଛି ୱାଇଲ୍ଡଲି ଗ୍ଲି। ବୁଝା ପଡ଼ିଲା? ବର୍ତ୍ତମାନ ତାପରେ ପାରାଗ୍ରାଫକୁ ଯିବା। ମଦର ଆଇ ରିଏଲି ଥିଙ୍କ ଫ୍ଲାୱାର ଗୋ ଟୁ ସ୍କୁଲ ଅଣ୍ଡରଗ୍ରାଉଣ୍ଡ। ଏଇଟାରେ ଅଣ୍ଡରଗ୍ରାଉଣ୍ଡର ଅର୍ଥ ଭୂତଳ ବା ଭୂମିରେ ବା ଭୂତଳରେ ଥିବା ସ୍କୁଲକୁ। ସେ କହିଲା ମଦର ଆଇ ରିଏଲି ଥିଙ୍କ, ମା ମୁଁ ଭାବୁଛି, ଦ ଫ୍ଲାୱାର ଗୋ ଟୁ ଅଣ୍ଡରଗ୍ରାଉଣ୍ଡ, ମା ମୁଁ ଭାବୁଛି ଏ ଫୁଲ ଗୁଡ଼ିକ ମଧ୍ୟ ଭୂତଳ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି, ବା ମା ମୁଁ ଭାବୁଛି ଏ ଫୁଲ ଗୁଡ଼ିକ ମଧ୍ୟ ମାଟିତଳ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ତାପରେ ପାରାଗ୍ରାଫରେ କହିଲା ଦେ ଡୁ ଦେୟାର ଲେସନ୍ ୱିଥ୍ ଦ ଡୋର୍ ସଟ୍, ସଟ୍ ଅର୍ଥ ବନ୍ଦ କରିବା, ସେମାନେ କବାଟ ବନ୍ଦ କରି ପାଠ ପଢ଼ନ୍ତି, ଅର୍ଥାତ୍ ସେମାନେ ଭୂମି ତଳେ ଥାଆନ୍ତି। ଇଫ୍ ଦେ ୱାଣ୍ଟ ଟୁ କମ୍ ଆଉଟ୍ ଟୁ ପ୍ଲେ ବିଫୋର୍ ଟାଇମ୍, ଯଦି ସେମାନେ ଛୁଟି ହେବା ଆଗରୁ ଖେଳିବାକୁ ଚାହାନ୍ତି, ଦେୟାର ମାଷ୍ଟର ମେକ୍ ଦେମ୍ ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର, ତାଙ୍କର ମାଷ୍ଟର ଶିକ୍ଷକ ମେକ୍ ଦେମ୍ ଇନ୍ ଏ କର୍ଣ୍ଣର, ତାଙ୍କୁ ଗୋଟେ କୋଣରେ ଠିଆ କରିଥାନ୍ତି। ଏଇଟା ଆଉ ଥରେ ଦେଖିବା। ଡୁ ଦେୟାର ଲେସନ୍ ୱିଥ୍ ଦ ଡୋର୍ ସଟ୍, ସେମାନେ କବାଟ ବନ୍ଦ କରି ପାଠ ପଢ଼ିଥାନ୍ତି, ଅର୍ଥାତ୍ ସେମାନେ ଭୂମି ତଳେ ଥାଆନ୍ତି। ଇଫ୍ ଦେ ୱାଣ୍ଟ ଟୁ କମ୍ ଆଉଟ୍ ଟୁ ପ୍ଲେ ବିଫୋର୍ ଇଟ୍ସ ଟାଇମ୍, ଯଦି ସେମାନେ ଛୁଟି ହେବା ଆଗରୁ ଖେଳିବାକୁ ଚାହାନ୍ତି, ଦେୟାର ମାଷ୍ଟର ମେକ୍ ଦେମ୍ ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର, ତାଙ୍କର ଶିକ୍ଷକ ତାଙ୍କୁ ଗୋଟେ କୋଣରେ ଠିଆ କରିଦିଅନ୍ତି। When rain come, they have their holiday, ଯେତେବେଳେ ବର୍ଷା ହୁଏ ତାଙ୍କର ଛୁଟି ଦିନ ହୁଏ। ତମର ମଧ୍ୟ ଛୁଟି ଦିନ ହୁଏ କେତେବେଳେ? ଏପ୍ରିଲ ମେ ମାସରେ ଛୁଟି ହୁଏ, ଜୁନ୍ ମାସରେ ତମର ସ୍କୁଲ ଖୋଲେ। ଏପ୍ରିଲ ମେ ମାସରେ ପ୍ରବଳ ଖରା, ତମର ଖରା ଛୁଟି ହୁଏ, ତାଙ୍କର ଏଠି ବର୍ଷା ଦିନେ
छुट्टी हुए कहीं वर्षा दिन विभिन्न प्रकार फूल फुटी था। Branches crash together in the forest and the leaves rustle in the wildly wind. The thunder clouds clap their giant hands and the flower children rush out in the dress of pink and yellow and white. The branches crash, it is class ର ଅର୍ଥ ହେଉଛି clash ଅର୍ଥ ବାଡ଼େଇ ହେବା। In the forest, leaf rustle, rustle ଅର୍ଥ ପତ୍ର ଯେଉଁ ଖଡ଼ ଖଡ଼ ପବନ ଯେଉଁ ସାଇଁ ସାଇଁ ଶବ୍ଦ ହେଉଛି। In the wildly wind, ଜଙ୍ଗଲି ପବନ ବା ଜୋରରେ ପବନ। The thunder cloud, ମେଘ ଘଡ଼ଘଡ଼ି। clap their hand, clap ଅର୍ଥ ବାଡ଼େଇବା ବା ତାଳି ମାରିବା। giant hands, ବିଶାଳକାୟ ହାତ ହେଲେ। the flower children rushed out, rushed ଅର୍ଥ ପଦାକୁ ବାହାରିବା, rush out in the dress pink and yellow and white। ବର୍ତ୍ତମାନ ଦେଖିବା କ'ଣ ହେଉଛି। branches crash together in the forest, ଜଙ୍ଗଲରେ ଗଛର ଡାଳ ଗୁଡ଼ିକ ପବନରେ ବାଡ଼େଇ ହୁଅନ୍ତି। and the leaf rustle in the wildly wind, ପତ୍ର ଗୁଡ଼ିକ ଜୋର ପବନରେ ସାଇଁ ସାଇଁ ଶବ୍ଦ ସୃଷ୍ଟି କରନ୍ତି। the thunder cloud clap their giant hands, the thunder cloud clap their, clap ଅର୍ଥ ତାଳି ବାଡ଼େଇବା। ହେଲେ କ'ଣ କରନ୍ତି ନା ମେଘ ଘଡ଼ଘଡ଼ି ତାଙ୍କର ବିଶାଳକାୟ ହାତରେ ତାଳି ମାରନ୍ତି। and flower children rush out in the dress pink yellow and white, ତାପରେ ତାଳି ଯେତେବେଳେ ମାରି ସାରିଲା ପରେ ଛୋଟ ଛୋଟ ଫୁଲ ଗୁଡ଼ିକ ଗୋଲାପୀ ହଳଦିଆ ଧଳା ପୋଷାକ ପିନ୍ଧି ବାହାରକୁ ଚାଲି ଆସନ୍ତି। ଏ ରସ୍ ଅର୍ଥ ବାହାରକୁ ଆସିବା, ରସ୍ ଆଉଟ୍ ପଦାକୁ ଆସିବା, ରସ୍ ଇନ୍ ଭିତରକୁ ପଶିବା। ଜୋର ପଦାକୁ ବାହାରି ଆସିବା, ଗୋଟେ ରୁମ୍ରୁ ପଦାକୁ ବାହାରି ଆସିବା ରସ୍ ଆଉଟ୍, ରୁମ୍କୁ ପଶିଯିବା ଜୋରରେ ହେଲେ ରସ୍ ଇନ୍। ହେଲେ ଏଇଟାରେ ବୁଝା ପଡ଼ିଲା କ'ଣ ହେଉଛି ନା ବ୍ରାଞ୍ଚେସ୍ କ୍ଲାସ୍ ଟୁଗେଦର ଇନ୍ ଦ ଫରେଷ୍ଟ, ଜଙ୍ଗଲର ଗଛ ଡାଳ ଗୁଡ଼ିକ ପବନରେ ବାଡ଼େଇ ହୁଅନ୍ତି। ଆଣ୍ଡ ଦ ଲିଫ୍ ରଷ୍ଟଲ୍ ଇନ୍ ଦ ୱାଇଲ୍ଡଲି ୱିଣ୍ଡ, ପତ୍ର ଗୁଡ଼ିକ ଜୋର ପବନରେ ସାଇଁ ସାଇଁ ଶବ୍ଦ ସୃଷ୍ଟି କରନ୍ତି। ଆଣ୍ଡ ଥଣ୍ଡର କ୍ଲାଉଡ୍ସ କ୍ଲାପ୍ ଦେୟାର ଜାଏଣ୍ଟ ହ୍ୟାଣ୍ଡସ୍, ଆଣ୍ଡ ମେଘ ଘଡ଼ଘଡ଼ି ଗୁଡ଼ିକ ତାଙ୍କ ବିଶାଳକାୟ ହାତରେ ତାଳି ମାରନ୍ତି। ଦ ଫ୍ଲାୱାର ଚିଲଡ୍ରେନ୍ ରସ୍ ଆଉଟ୍ ଡ୍ରେସ୍ ପିଙ୍କ ଆଣ୍ଡ ୟେଲୋ ଆଣ୍ଡ ହ୍ୱାଇଟ୍, ଛୋଟ ଛୋଟ ଫୁଲ ଗୁଡ଼ିକ ଗୋଲାପୀ ହଳଦିଆ ଧଳା ପୋଷାକ ପିନ୍ଧି ବାହାରକୁ ଚାଲି ଆସନ୍ତି। ତାପରେ ଦେଖିବା ଡୁ ୟୁ ନୋ ମଦର ଦେୟାର ହୋପ୍ ଇଜ୍ ଇନ୍ ଦ ସ୍କାଏ, ତୁମେ ଜାଣିଛ ମା ତାଙ୍କର ଘର ହେଉଛି ଆକାଶ। ୱେର୍ ଦ ଷ୍ଟାର୍ ଆର୍, ଯେଉଁଠାରେ ତାରାମାନେ ଅଛନ୍ତି। ସେ ମାଙ୍କୁ କହୁଛନ୍ତି ଡୁ ୟୁ ନୋ ମଦର, ତୁମେ ଜାଣିଛ ମା ଦେୟାର ହୋମ୍ ଇନ୍ ଦ ସ୍କାଏ, ତାଙ୍କ ଘର ହେଉଛି ଆକାଶ। କାହିଁକି ଯେତେବେଳେ ଫୁଲ ଗୁଡ଼ିକ ଫୁଟିଥାନ୍ତି ସେମାନେ ଉପରକୁ ଅନେଇଥାନ୍ତି ବା ଆକାଶକୁ ଅନେଇଥାନ୍ତି, ତେଣୁ କବି ଏଠାରେ କହିଛନ୍ତି ତାଙ୍କ ଘର ହେଉଛି ଆକାଶ ଯେଉଁଠାରେ ତାରାମାନେ ଫୁଟି ଥାଉଛନ୍ତି। ତାପରେ ପାରାଗ୍ରାଫ ଦେଖିବା haven't you seen how eager they are get there, ଏଠାରେ ଇଗରର ଅର୍ଥ ଆଗ୍ରହ, ପ୍ରବଳ ଆଗ୍ରହ ବା ବ୍ୟାକୁଳ। haven't you seen how eager they are to get there, ସେ କହିଲେ ଏଇଟା ତମେ ଦେଖିପାରୁଛ କି ସେମାନେ ଯିବାକୁ କେତେ ଆଗ୍ରହ ବା ବ୍ୟାକୁଳ ହେଉଛନ୍ତି। କ'ଣ କହିଲା haven't you seen, ତମେ ଦେଖିପାରୁନ କି how eager they are to get there, ତୁମେ ଦେଖିପାରୁନ କି ସେଠାକୁ ଯିବା ପାଇଁ ସେମାନେ କେତେ ଆଗ୍ରହ ବା ବ୍ୟାକୁଳ ହେଉଛନ୍ତି। don't you know why they are such a hurry, ହରି କହିଲେ ତରତର। don't you know, ତୁମେ ଜାଣିପାରୁନ କି ସେମାନେ କାହିଁକି ଏତେ ତରତର ହେଉଛନ୍ତି। of course ଅର୍ଥ ନିଶ୍ଚିତ, of course। I can guess ଅର୍ଥ ଅନୁମାନ କରିବା। whom they raise their arm, raise ଅର୍ଥ ବଢ଼େଇବା, raise their arm ବାହୁ ସେମାନେ ବଢ଼େଇଥାନ୍ତି, ହାତ ସେମାନେ ବଢ଼ିଥାନ୍ତି। they have their mother as I have my own, ସେ ଲେଖିଲା of course I can guess, ସେ କହିଛନ୍ତି ଯେ ମୁଁ ନିଶ୍ଚିତ ବା ମୁଁ ଅନୁମାନ କରୁଛି କାହାକୁ ସେମାନେ ହାତ ବଢ଼ଉଛନ୍ତି ବା ବାହୁ ଖୋଲିଛନ୍ତି। they have their mother
तांकर मध्य माँ अच्छी। आई हैव माय ओन जमीती मोर माँ अच्छी सेमानकर भी माँ अच्छी सेमाने सेथिपाई हाथ बढ़ाई। वर्तमान ए पाठ सरिला फ्लावर स्कूल मु भावुची तुम मैंने भल रूपे बुझीपार जहाँ कष्ट शब्द अच्छी मु तुमको कहीदेली आउ जहाँ भी कष्ट शब्द रहा से सबू मु डेस्क्रिप्शन रे देदेवी तुम मैंने से सबू देखिपार। जदि पाठटी भल लगिला चैनल टी को सब्सक्राइब करंतु। पुणी थर तुम सहित देखा नेक्स्ट वीडियो रे। टिल देन गुड बाय।